ସମ୍ବଲପୁର ରେ ଜଣେ କୀଟ ଦାସ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିଜେ କହିବେ ହେଲେ ମୁଁ କହୁନ ଯେ ମଞ୍ଚରେ ବସିଥିବା ଲୋକମାନେ କହୁନାହାନ୍ତି। ଶେଷ ବାବୁ, ବବି ବାବୁ ଆଉ ଆଜି ମୋ ଭାଇ ଭଉଣୀ ମାନେ ମିଶିଲେ ଏମାନେ କୀଟ ଦାସ ହେବେନି ବୋଲି, ମହାପ୍ରଭୁଙ୍କର ଦାସ ହେବେ ବୋଲି, ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ହେବେ ବୋଲି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏଇଠି ସେ ବୁଲି ବୁଲି କହୁଛନ୍ତି ଯେ ଆମେ ଓଡ଼ିଶାକୁ ରୂପାନ୍ତରିତ କରିଛୁ, ଓଡ଼ିଶାକୁ ଆମେ ଏକ ନମ୍ବର କରିଛୁ। ତାଙ୍କର ଶାସନ 24 ବର୍ଷ, ମୋଦି ଶାସନ କେନ୍ଦ୍ରରେ 10 ବର୍ଷ। ମୁଁ 10 ବର୍ଷରେ ବହୁତ ଜିଲ୍ଲା ଓଡ଼ିଶାର ଗୋଟେ ଦୁଇଟା ହିସାବ ଦେବି, କିନ୍ତୁ ଅଧିକା ହିସାବ ବହୁତ ଜିଲ୍ଲାରେ ଦେବି ଯେ ମୋଦି ବହୁତ ଜିଲ୍ଲାରେ କ'ଣ କରୁଛନ୍ତି। ବନ୍ଧୁଗଣ, ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, 2004-14 କଂଗ୍ରେସ ନେତୃତ୍ୱରେ ଦିଲ୍ଲୀରେ ଗୋଟିଏ ସରକାର ଥିଲା। ଇଏ 10 ବର୍ଷ ଭିତରେ ଓଡ଼ିଶାକୁ କଂଗ୍ରେସ ସରକାର 3,00,000 କୋଟି ଟଙ୍କା ଦେଇଥିଲା। 10 ବର୍ଷ 3,00,000 କୋଟି ଟଙ୍କା। ନରେନ୍ଦ୍ର ମୋଦିଙ୍କ ସରକାର 14-24 ଭିତରେ ଓଡ଼ିଶାକୁ 18,00,000 କୋଟି ଟଙ୍କା ଦେଇଛି। ଇଏ ପ୍ରଥମ ହିସାବ, 3,00,000 ବନା 8,00,000 କୋଟି। ଇଏ ନରେନ୍ଦ୍ର ମୋଦି ସରକାରର ପ୍ରତିନିଧି ଭାବେ ମୁଁ ଆପଣଙ୍କର ଆଜି ରିପୋର୍ଟ ଦେଉଛି। ବନ୍ଧୁଗଣ, ମୁଁ ଗୋଟିଏ ଦୁଇଟି ଜେନେରାଲ କଥା ପଚାରୁଛି। ମହାମାରୀ କୋଭିଡ ବେଳେ ଆମକୁ 2-2 ଥର ଟୀକା ମିଳିଲେ କି ନାହିଁ କହ? ଟୀକା ମିଳିଲେ କି ନାହିଁ କହ? ଟୀକା କିଏ ଦେଲା? ଟୀକା କିଏ ଦେଲା? ଟୀକା କିଏ ଦେଲା? ପଇସା ଦେଲେ ଆପଣମାନେ, ପଇସା ଦେଲେ ତ ମାଗଣାରେ ମିଳିଲା। ମାଗଣାରେ ମୋଦି 2-2 ଟୀକା, 225 କୋଟି ଡୋଜ୍ ଟୀକା ନରେନ୍ଦ୍ର ମୋଦି ଦେଶରେ ଲଗେଇଲେ। ଆଜି ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ ମାଗଣାରେ ମିଳୁଛି କି ନାହିଁ କହ? ମାଗଣାରେ ମିଳୁଛି କି ନାହିଁ କହ? ଚାଉଳ ପଠେଇଛି କି ନାହିଁ କହ? ପଠେଇଲେ ତ ଇଏ ଚାଉଳ ଆପଣମାନେ ଯଦି ଏଥର ସୁକାନ୍ତ ପାଣି ଗ୍ରହକୁ ଜିତେଇବେ ତାହେଲେ 2029 ପର୍ଯ୍ୟନ୍ତ ମୋଦି ଗ୍ୟାରେଣ୍ଟି ଦେଲେ ଏ ଚାଉଳ ମାଗଣାରେ ମିଳିବ। ବନ୍ଧୁବାନ୍ଧବ ଭାଇ ଆସୁଛି, ବୌଦ୍ଧ ଜିଲ୍ଲାରେ 3,60,000 ଲୋକଙ୍କୁ 151 କୋଟି ଟଙ୍କା ଖର୍ଚ୍ଚ କରିକି 5 କିଲୋ ଲେଖା ଚାଉଳ ପ୍ରତିବର୍ଷ ମୋଦି ସରକାର ମାଗଣା ଦେଉଛନ୍ତି। ବୌଦ୍ଧ ଜିଲ୍ଲାରେ 3,60,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରୀ ଆଉ ଗ୍ରାମୀଣ ମିଶାଇକି ମୋଟ 64,000 ଘର 1,000 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ଟଙ୍କା ପଠେଇଛନ୍ତି। ସମସ୍ତଙ୍କୁ ଘର ମିଳିଛି ଭାଇ ଭଉଣୀମାନେ? ଘର ମିଳିଛି ଭାଇ ଭଉଣୀମାନେ? ସମସ୍ତଙ୍କୁ ମିଳିଛି ଘର ଦରକାର? ମୁଁ ତା ଆଗକୁ କହିବି, ଗୋଟେ ବହୁତ ଜିଲ୍ଲା ସାଙ୍ଗରେ ଗୋଟେ କଥା ଅଛି, କାରଣ ଘର ଡିପାର୍ଟମେଣ୍ଟର ମନ୍ତ୍ରୀ ଇଏ ଆମର ସ୍ଥାନୀୟ ବିଧାୟକ, ସେ ବିଷୟରେ ମୁଁ ରୋଚକ କଥା କହିବି ଆପଣଙ୍କ। ପାଇଖାନା, ପାଇଖାନା ବନ୍ଦ କି ନାହିଁ ମା ମାନେ ଘରେ ଆପଣଙ୍କର? ନରେନ୍ଦ୍ର ମୋଦି ପାଇଖାନା 87,227 ଘର ପାଇଁ ପହଞ୍ଚାଉଛନ୍ତି। ଗ୍ୟାସ ଚୁଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 60,000 ମା ମାନଙ୍କ ନାଁରେ ଘର ମିଳୁଛି। ମନରେଗା ଯୋଜନାରେ କେନ୍ଦ୍ର ସରକାର 408 କୋଟି ଟଙ୍କା ଦେଇଛି। ଆମର କିଷାନ ସମ୍ମାନ ନିଧିରେ, କିଷାନ ସମ୍ମାନ ନିଧିରେ ଏ ଜିଲ୍ଲାରେ 6,000 ଟଙ୍କା ପ୍ରତିବର୍ଷ ମିଳୁଛି ଚାଷୀମାନଙ୍କୁ। ପାଖାପାଖି 61,924 ଜଣ
বন্ধুগণ বার্ধক্য ভত্তা 23,000 লোক বন্ধু তো কেন্দ্র সরকার হিসাব দিয়ে 10 বছর হিসাব দিয়ে 24 লক্ষ 18 লক্ষ 20 টাকার হিসাব দিয়ে চাউল হিসাব দিয়ে টিকার হিসাব দিয়ে তা ছাড়িকে আজ ভারতর মান মর্যাদা ইজ্জত বিশ্ব দরবারে নরেন্দ্র মোদী নেতৃত্ব আজ বহুত আজ ভারতীয় কহিলে বিশ্বর লোকমানে যদি আপনার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সবসক্রাইব করা জমা ভি ভুলন্তু নাহিঁ।